ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ଓଡ଼ିଆ ରାଶିଫଳ ଚ୍ୟାନେଲରେ। ଆସନ୍ତୁ ଜାଣିବା, ଶନି ଏବଂ ରାହୁଙ୍କ ଭୟାନକ ଦୃଷ୍ଟି ଅଛି ଏ କେଉଁ କେଉଁ ରାଶି? ଆସନ୍ତୁ ଜାଣି ଦେଖିବା। ଜ୍ୟୋତିଷ ଶାସ୍ତ୍ରରେ ଶନି ଏବଂ ରାହୁଙ୍କର ବିଶେଷ ଗୁରୁତ୍ୱ ରହିଛି ବୋଲି ବିବେଚନା କରାଯାଏ। ଶନିଦେବଙ୍କୁ ନ୍ୟାୟ ଏବଂ ଫଳପ୍ରଦ ଫଳମୂଳ ପ୍ରଦାନକାରୀ ଭାବରେ ବିବେଚନା କରାଯାଉଥିବା ବେଳେ ରାହୁଙ୍କ ଏକ ଛାୟା ଗ୍ରହ ଭାବରେ ବିବେଚନା କରାଯାଏ। ଶନିଦେବ ଜଣେ ବ୍ୟକ୍ତିଙ୍କ ତାଙ୍କ କାର୍ଯ୍ୟ ଉପରେ ନିର୍ଭର କରି ଶନି ଏବଂ ଅଶୁଭ ଫଳ ଦେଇଥାଏ। ଉଭୟ ଶନି ଏବଂ ରାହୁ ବହୁତ ଧୀର ଗତିଶୀଳ ଗ୍ରହ। ଶନି ପ୍ରାୟ 2.5 ବର୍ଷ ପରେ ଏହାର ରାଶି ପରିବର୍ତ୍ତନ କରୁଥିବା ବେଳେ ରାହୁ 28 ମାସ ସମୟ ନେଇଥାନ୍ତି। ଏହା ଉପାୟରେ ଯେତେବେଳେ ଶନି କିମ୍ବା ରାହୁଙ୍କ ରାଶି ବଦଳିଯାଏ ଏବଂ ତାଙ୍କର ନକ୍ଷତ୍ର ପରିବର୍ତ୍ତନ ହୁଏ, ଏହା ନିଶ୍ଚୟ ପ୍ରଭାବ ପ୍ରତ୍ୟେକ ରାଶିରେ ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇଥାଏ। ଶନିଦେବ ବର୍ତ୍ତମାନ ନିଜ ରାଶି କୁମ୍ଭରେ ବସିଛନ୍ତି ଏବଂ ମାର୍ଚ୍ଚ 15 ତାରିଖରୁ ଶନି ଶତଭିଷା ନକ୍ଷତ୍ରରେ ପ୍ରବେଶ କରିସାରିଛନ୍ତି। ଶନିଦେବ ଏହି ରାଶିର ଅକ୍ଟୋବର 17 ପର୍ଯ୍ୟନ୍ତ ରହିବେ। ରାହୁ ହେଉଛନ୍ତି ଶତଭିଷା ନକ୍ଷତ୍ର ପ୍ରଭୁ। ତେଣୁ ଶନି ଏବଂ ରାହୁଙ୍କ ମିଳନ ଗତ କିଛି ମାସ ଧରି ରହି ଆସୁଛି। ଏପରି ପରିସ୍ଥିତିରେ କେତେକ ରାଶିର ଲୋକଙ୍କ ଏହି ଭୟରେ ମିଳନକୁ କିଛି ଦିନ ଦୂରରେ ରହିବାକୁ ପଡ଼ିବ, ନଚେତ୍ ଜୀବନରେ ଆସିବ ବିପଦ। ଆଗାମୀ ସମୟ କର୍କଟ ରାଶିଙ୍କ ଲୋକଙ୍କ ପାଇଁ ଭଲ ବୋଲି କୁହାଯାଇ ପାରିବ ନାହିଁ। ଏହି ସମୟରେ କର୍କଟ ରାଶି ଲୋକମାନେ ଶନିଙ୍କ ପ୍ରଭାବରେ ରହିବେ। ଶତଭିଷା ନକ୍ଷତ୍ର ଶନି ଏବଂ ରାହୁଙ୍କ ମିଳନ ହେତୁ ଏହି ରାଶିର ଲୋକମାନେ ଅକ୍ଟୋବର 17 ପର୍ଯ୍ୟନ୍ତ ବହୁତ ସତର୍କ ରହିବାକୁ ପଡ଼ିବ, ଅର୍ଥାତ୍ କ୍ଷତିର ସମ୍ଭାବନା ଅଛି। ଏମାନଙ୍କ ଖର୍ଚ୍ଚ ବଢ଼ିପାରେ। ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ପାଇଁ ଶତଭିଷା ନକ୍ଷତ୍ର ଶନି ରାହୁଙ୍କ ଉପସ୍ଥିତି କନ୍ୟା ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ନାହିଁ। ଏହି ରାଶିର ଲୋକଙ୍କ ହୁଏତ ଆଉ କିଛି ଦିନ ସ୍ୱାସ୍ଥ୍ୟ ଏବଂ ଅର୍ଥ ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ନାହିଁ। ଏହି ରାଶିର ଲୋକଙ୍କ ହୁଏତ ଆଉ କିଛି ଦିନ ସ୍ୱାସ୍ଥ୍ୟ ଏବଂ ଅର୍ଥ ସମ୍ବନ୍ଧୀୟ ସମସ୍ୟାରେ ସମ୍ମୁଖ କରିବାକୁ ପଡ଼ିବ। ଏହି ରାଶିର ଲୋକଙ୍କର ବହୁତ ବ୍ୟସ୍ତ ରହିବେ, ଯେଉଁଥିପାଇଁ ଏମାନେ ଆକାଉଣ୍ଟରେ ଟଙ୍କା ସଞ୍ଚୟ କରିବା ଅର୍ଥାତ୍ ହେବ ନାହିଁ। ଆପଣଙ୍କ ସମ୍ମାନରେ କ୍ଷତିରେ ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଶନିଦେବ କୁମ୍ଭରେ ବସିଛନ୍ତି ଏବଂ ଶନିଙ୍କ ସାଢ଼େସାତି ଏହି ରାଶିରେ ରହିଛି। ରାହୁଙ୍କ ନକ୍ଷତ୍ର ଶନିଙ୍କ ଉପସ୍ଥିତି ଶନିଙ୍କ ସାଢ଼େସାତି ସହିତ ଆଗାମୀ ଦିନରେ ଆହୁରି ଅସୁବିଧା ବଢ଼ାଇପାରେ। ଏପରି ପରିସ୍ଥିତିରେ ଏହି ରାଶିର ଲୋକମାନେ ଅକ୍ଟୋବର 17 ପର୍ଯ୍ୟନ୍ତ ବିଶେଷ ସତର୍କ ରହିବା ଉଚିତ।